ବହୁଚର୍ଚ୍ଚିତ ଓଡ଼ିଆ ସିନେମା ବୋରୋ ହାତବାସ ଚଳଚ୍ଚିତ୍ରର ଅଡିଓ ରିଲିଜ୍ ହୋଇଯାଇଛି। ଚାଇରୁସୁନା ଫିଲ୍ମ ପ୍ରଯୋଜିତ ଓ ସଞ୍ଜୟ ଦାସ ନିବେଦିତ ବୋରୋ ହାତବାସରେ ମନଛୁଆ ଗୀତ ଲେଖିଛନ୍ତି ଦେବଦାସ ଛୋଟରାୟ ଓ ମାନୁ ଗୋବିନ୍ଦ ବାରି। ଯୁବ ସଙ୍ଗୀତଜ୍ଞ କ୍ରିତି ପ୍ରକାଶ ମହାପାତ୍ର ଅତି ସୁନ୍ଦର ଭାବେ ସଙ୍ଗୀତକୁ ସଜାଇଛନ୍ତି। କାହାଣୀର ଆବେଗ ଓ ଆବଶ୍ୟକତାକୁ ନଜରରେ ରଖି ପ୍ରତିଷ୍ଠିତ ଗୀତିକାର ଦେବଦାସ ଛୋଟରାୟ କଲମ ଚାଳନା କରୁଛନ୍ତି। କ୍ଲାସିକାଲ ଛୁଆରେ ବିଭିନ୍ନ ରାଗ ସଙ୍ଗୀତକୁ ଆହୁରି ଆକର୍ଷଣୀୟ କରିଛି। ଡକ୍ଟର ଆରତୀ ପାଟଜୋଶୀଙ୍କ ବଳିଷ୍ଠ କାହାଣୀ ସହ ନାରାୟଣ ପତିଙ୍କ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ସିନେମାକୁ ଜୀବନ୍ତ କରିଛି। ଭୁବନେଶ୍ୱରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଭାରତୀୟ ଫିଲ୍ମ ଫେଡେରେସନର ଉପସଭାପତି ବିଏଲ୍ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ରଞ୍ଜନ ଦାସ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏହି ନିଆରା ଚଳଚ୍ଚିତ୍ର ବୋରୋ ହାତବାସର ସଫଳତା କାମନା କରିଥିଲେ। ଅନେକ ଦିନ ପରେ ଏଭଳି ଏକ ଚଳଚ୍ଚିତ୍ର ଓ ଛାତିକୁ ଛୁଇଁ ପାରୁଥିବା ସଙ୍ଗୀତ ଓଡ଼ିଆ ସିନେମାକୁ ଜୀବନ୍ୟାସ ଦେବ ବୋଲି ଅତିଥିମାନେ କହିଥିଲେ। ସେହିପରି ହିନ୍ଦୁସ୍ତାନ କ୍ଲାସିକାଲ ଗାୟକ ଦେବେନ୍ଦ୍ର ଶତପଥୀ, କଣ୍ଠଶିଳ୍ପୀ ସୁସ୍ମିତା ଦାସ, ସଙ୍ଗୀତ ନିର୍ଦ୍ଦେଶକ କ୍ୟୁତି ପ୍ରକାଶ ମହାପାତ୍ରଙ୍କ ସହ ପ୍ରଯୋଜକ ସଞ୍ଜୟ ଦାସ, ସଚିକାନ୍ତ ଜେନା ଓ ନିର୍ଦ୍ଦେଶକ ନାରାୟଣ ପତି ପ୍ରମୁଖ ଉପସ୍ଥିତ ଥିଲେ। ସିନେମାର ମିଡିଆ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୋରୋ ହାତବାକ୍ସ ଚଳଚ୍ଚିତ୍ରରେ ମା ପୁଅର ଅନାବିଳ ସମ୍ପର୍କକୁ ଅବତାରଣ କରାଯାଇଛି। ସେହିଭଳି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପ୍ରେମକୁ ମଧ୍ୟ ଦୃଶ୍ୟାୟନ କରାଯାଇଛି। ଖାସ କରି ପିଲାମାନଙ୍କ ପାଇଁ ବୋହୁ ସହି ଯାଉଥିବା କଷ୍ଟ ଓ କହି ନ ପାରୁଥିବା ଦୁଃଖ ସହ ପରିବାର ପ୍ରତି ବୋହୁର ଦାୟିତ୍ୱକୁ ଅତି ନିପୁଣତାର ସହ ଦେଖାଇଛନ୍ତି ନିର୍ଦ୍ଦେଶକ ନାରାୟଣ ପତି। ଏହି ସିନେମାରେ ବୋହୁ ଚରିତ୍ରରେ ଅଭିନୟ କରିଛନ୍ତି ଲୋକମୁଦ୍ରା ମିଶ୍ର। ସେ ପ୍ରଥମ ଥର ପାଇଁ ବଡ଼ ପରଦାରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ପୂର୍ବରୁ ଯଦିଓ ସେ ବଡ଼ ପରଦାରେ ଦେଖା ଦେଇଛନ୍ତି, କିନ୍ତୁ ପ୍ରଥମ କରି ତାଙ୍କୁ ସିନେମାରେ ମୁଖ୍ୟ ଚରିତ୍ରରେ ଦେଖିବାକୁ ମିଳିବ। ଏଥିସହିତ ରାଜେଶ ପଣ୍ଡା ଓ ଶୁଭଶ୍ରୀ ସବିତା ପଲେଇ, ଶିଶୁ କଳାକାର ଭାବରେ ଅଭିଷେକ ସାହୁ, ବିନୟ କୁମାର ବିଶ୍ୱାଳ, ଆୟୁଷ ବଲ୍ ପ୍ରମୁଖ ଅଭିନୟ କରିଛନ୍ତି। ସିନେମାଟି ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।